ବର୍ତ୍ତମାନ ଆସିଲା ବଡ଼ ଖବର। ଆପଣଙ୍କ ଗ୍ୟାସ୍ରେ ଏହି କୋଡ଼୍ ଠିକ୍ ଅଛି ନା ନାହିଁ, ଶୀଘ୍ର ଚେକ୍ କରନ୍ତୁ, ନଚେତ୍ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଫାଟି ହୋଇପାରେ ମୃତ୍ୟୁ। ଯଦି ଗ୍ୟାସ୍ ବ୍ୟବହାର କରୁଛନ୍ତି, ବିପଦ ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ, ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳ ଯୋଜନା ପରେ ଗାଁର ଲୋକମାନେ ଏଲ୍ପିଜି ଗ୍ୟାସ୍ ପାଇପାରିବେ। ଆମ ଘରେ ଏହି ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ନିଶ୍ଚୟ ଦେଖିଥିବେ। କିନ୍ତୁ ଆପଣ କେବେ ଦେଖିଥିବେ କି, ଗ୍ୟାସ୍ ସିଲିଣ୍ଡର ହ୍ୟାଣ୍ଡେଲର ଯେକୌଣସି ଷ୍ଟ୍ରିପ୍ ଉପରେ ଏକ କୋଡ଼୍ ଲେଖାଯାଇଛି? ଏହା ଏହିପରି କିଛି ଯାଏ, ବି 15। ପ୍ରତ୍ୟେକ ସିଲିଣ୍ଡରର ନିଜସ୍ୱ କୋଡ଼୍ ଲେଖା ଅଛି। କିନ୍ତୁ ଆପଣ ଏହି ସଂକେତ ଗୁଡ଼ିକର ଅର୍ଥ ଜାଣିଛନ୍ତି କି? ବାସ୍ତବରେ ସେମାନେ ଆପଣଙ୍କର ସୁରକ୍ଷା ସହିତ ଜଡ଼ିତ। ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକର ଅର୍ଥ। ପରୀକ୍ଷା ତାରିଖ ପାଇଁ କୋଡ଼୍ ଲେଖାଯାଇଛି। ବାସ୍ତବରେ ସିଲିଣ୍ଡରରେ ଲେଖାଯାଇଥିବା ଏହି ସଂକେତ ଗୁଡ଼ିକରେ ଇଂରାଜୀର ଚାରୋଟି ଅକ୍ଷର ବ୍ୟବହୃତ ହୁଏ। ଏଗୁଡ଼ିକ ହେଉଛି ଏ, ବି, ସି, ଡି। ସେମାନେ ମାସ ସହିତ ଜଡ଼ିତ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ପାଇଁ ଏ ବ୍ୟବହୃତ ହୁଏ। ସେହି ସମୟରେ ବି ଏପ୍ରିଲ, ମେ ଏବଂ ଜୁନ୍ ପାଇଁ ବ୍ୟବହୃତ ହୁଏ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ ସି ବ୍ୟବହୃତ ହୁଏ। ସେହିଭଳି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ପାଇଁ ଡି ବ୍ୟବହୃତ ହୁଏ। ଇଂରାଜୀ ଅକ୍ଷର ଅନୁସରଣ କରୁଥିବା ସଂଖ୍ୟାଗୁଡ଼ିକର ଅର୍ଥ ହେଉଛି ଯେଉଁ ବର୍ଷ ସେମାନେ ପରୀକ୍ଷା କରିବେ। ଏପରି ଭାବରେ ବି 30 କୋଡ଼୍ ଆପଣଙ୍କ ଗ୍ୟାସ୍ରେ ଲେଖା ହୋଇଛି। ଏହାର ଅର୍ଥ 2030 ବର୍ଷର ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଏହି ଗ୍ୟାସ୍ ସିଲିଣ୍ଡରର ପରୀକ୍ଷା କରାଯିବ। ଯଦି ପରୀକ୍ଷା ତାରିଖ ପାସ୍ ହୋଇଛି, ତେବେ ଜାଣି ରଖନ୍ତୁ ଯେ ସିଲିଣ୍ଡର ଆପଣଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଗ୍ୟାସ୍ ସିଲିଣ୍ଡରର ଅବଧି କେତେ ପୁରୁଣା? ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତରେ ନିର୍ମିତ ଗ୍ୟାସ୍ ସିଲିଣ୍ଡର ପାଇଁ ବିଆଇଏସ୍ 3196 ମାନକ ଅନୁସରଣ କରାଯାଏ। ଏହା ଅଧୀନରେ ନିର୍ମିତ ଗ୍ୟାସ୍ ସିଲିଣ୍ଡରରେ ଜୀବନ 15 ବର୍ଷ। ଏପରି ପରିସ୍ଥିତିରେ ଯେକୌଣସି ଗ୍ୟାସ୍ ସିଲିଣ୍ଡର ଦୁଇଥର ପରୀକ୍ଷା କରାଯାଏ। ପ୍ରଥମ ପରୀକ୍ଷା 10 ବର୍ଷ ପରେ କରାଯାଏ। ଏହାପରେ 5 ବର୍ଷ ପରେ ଦ୍ୱିତୀୟ ପରୀକ୍ଷା ହୁଏ।